ନମସ୍କାର, ମୁଁ ସୁନ୍ଦରମୋହନ ହେମ୍ବ୍ରମ, ଓଡ଼ିଶା ଆସେକା ବା ଆଦିବାସୀ Socio Educational and Cultural Association ଆସେକାର ସାମାଜିକ ସମ୍ପାଦକ ବା ସୋସିଆଲ ସେକ୍ରେଟାରୀ ଅଟେ। ଆମେ ଗତ 25/7/2022 ତାରିଖ ଦିନ ପ୍ରଗତି ପେପରରେ ଦେଖିଲୁ କି ବଡ଼ ବଡ଼ ଅକ୍ଷରେ ବିଷୟ ଛପା ହେଇଛି, ଆଦିବାସୀ ସମାଜରୁ କୁସଂସ୍କାର ହଟାଇବା ଲାଗି ବିଜେଡି ତତ୍ପର। ମାନେ ବିଜେଡି ସରକାର ତତ୍ପର। ଏଠି ବିଜେଡି ବୋଲି ଆଖ୍ୟା ଦେଇଥିବା ଏମଏଲଏ ମହାଶୟ ହେଉଛନ୍ତି ରାଜକିଶୋର ଦାସ। ରାଜକିଶୋର ଦାସ ଏବଂ ତତ୍ସହିତ ଥିଲେ ସାଲଖାନ ମୁର୍ମୁ, ଏକ୍ସ ଏମପି, ବିଜେପିର ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏମାନେ ଦାବି କରିଛନ୍ତି କି ଆଦିବାସୀ ତଥା ସାନ୍ତାଳୀ ସମାଜର ମାଝି ପାରଗାନା ବ୍ୟବସ୍ଥା ଭଲ ନୁହେଁ ବା କୁସଂସ୍କାର ଅଟେ, ଅନ୍ଧବିଶ୍ୱାସ ଅଟେ। ଏଠାରେ ଆଦିବାସୀର ମାଝି ପାରଗାନା ମାନେ ସାମାଜିକ ବହିଷ୍କାର କରନ୍ତି, ଡାଣି ସନ୍ଦେହ କରନ୍ତି, ଭୋଟ କିଣା ବିକା କରନ୍ତି ଏବଂ ଆଦିବାସୀ ସାନ୍ତାଳ ସମାଜ ଅତ୍ୟନ୍ତ କୁଳସିତ ଅଟେ। କି ମାଝି ପାରଗାନାର ସମ୍ବିଧାନ ବ୍ୟବସ୍ଥା ଗାଁ ପର୍ଯ୍ୟନ୍ତ ପହଞ୍ଚି ନାହିଁ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରେ ଅପିଲ କରିଛନ୍ତି। ସେଥିପାଇଁ ଆମେ ଆସେକା ତରଫରୁ କ୍ଷୋଭ ପ୍ରକାଶ କରୁଛୁ, କାରଣ ଆଦିବାସୀ ସାନ୍ତାଳୀ ସମାଜ ଭଲ ଅଛି, ବହୁତ ବଢ଼ିଆ ଅଛି। ସମ୍ବିଧାନର 13(3) କ ଧାରା ହିସାବରେ ସ୍ୱଶାସନ ବ୍ୟବସ୍ଥା, ମାଝି ପ୍ରଗଣା, ମାଝି ପାରଗାନା ଶାସନ ବ୍ୟବସ୍ଥା ଚାଲିଛି। ଯଦି ସମାଜ ଭିତରେ ଯିଏ ବି କ୍ରାଇମ କରେ ବା ଗଣ୍ଡଗୋଳ କରେ, ତା ପାଇଁ ପୋଲିସ ପ୍ରଶାସନ ଅଛି। ଯଦି ଆଜି ମାଝି ପାରଗାନା ନଥାନ୍ତେ, ଆଦିବାସୀ ସାନ୍ତାଳୀ ସମାଜର ଯଦି ସ୍ୱଶାସନ ବ୍ୟବସ୍ଥା ନଥାନ୍ତା, ତାହେଲେ ପୋଲିସ ଷ୍ଟେସନ ବା ଥାନା, ପୋଲିସ ଥାନାରେ ଏତେ ମୋକଦ୍ଦମା ହେଇଥାନ୍ତା କି ଏତେ ବିଚାର ବା ଏତେ କେସ୍ ହେଇଥାନ୍ତା, ସେମାନେ ମଧ୍ୟ ମୀମାଂସା କରିପାରିନଥାନ୍ତେ। ସେଇ ମାଝି ପାରଗାନା ମାନେ ତାଙ୍କର ଯୋଉ ବ୍ୟବସ୍ଥା ଅଛି, ଶାସନ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଦ୍ୱାରା ନାନା ପ୍ରକାର ଅସୁବିଧା, କଳି ଗଣ୍ଡଗୋଳ ସେମାନେ ସମାଧାନ କରୁଛନ୍ତି। ସମାଜର ରୀତିରିବାଜ ହିସାବରେ ସେମାନେ ସମାଧାନ କରୁଛନ୍ତି। ମୁଁ ମନେ ପକେଇ ଦେବାକୁ ଚାହେଁ ମହାମହିମ ଏମଏଲଏ ମହାଶୟ ରାଜକିଶୋର ଦାସ, ଆପଣ ବୋଧେ ଜାଣିନାହାନ୍ତି ସାନ୍ତାଳୀ ସମାଜର ମାଝି ପ୍ରଗଣା ବ୍ୟବସ୍ଥା ବା ସ୍ୱଶାସନ ବ୍ୟବସ୍ଥା କେବେରୁ ଅଛି। ଯେବେରୁ ସ୍ୱାଧୀନ ହୋଇନଥିଲା, ଯେବେରୁ ଏଇ ସମ୍ବିଧାନ ନଥିଲା, ଯେବେରୁ ଇଂରେଜ ସରକାର ନଥିଲେ, ଯେବେରୁ ମାନେ ଏଇ ଭାରତରେ ଯୀଶୁ ଖ୍ରୀଷ୍ଟ ଜନ୍ମ, ମହାମାନବ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିନଥିଲେ, ବହୁ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଏ ବ୍ୟବସ୍ଥା ଲାଗି ରହିଅଛି। এই ବ୍ୟବସ୍ଥା ଉପରେ ଇଂରେଜ ମାନେ ମଧ୍ୟ ନତମସ୍ତକ କରୁଥିଲେ। ଦୁଃଖର ବିଷୟ, ରାଜକିଶୋର ଦାସ ମହାଶୟ, ବୋଧ ହୁଏ ଆପଣ ଆଦିବାସୀ ସମାଜର ବିଧି ବିଧାନ ବା ରୀତି ରିୱାଜ, ମାଝି ପାରଗାନାର ରୀତି ରିୱାଜ ବା ପ୍ରଥା, କାଷ୍ଟମ ବା ସାନ୍ତାଳୀ ସମାଜର ବିଧିବିଧାନ, ପୂଜା ପାର୍ବଣ ଉପରେ ଆପଣଙ୍କର କିଛି ନଲେଜ ନଥିବ। ଦୟାପୂର୍ବକ ଆପଣ ଚେଷ୍ଟା କରନ୍ତୁ ଆଦିବାସୀ ଗାଁ ଗଣ୍ଡାକୁ ଯାଇ ପାଉଲ ଓଲାଫ ବୋର୍ଡିଂ ଯେପରି କଲେକ୍ସନ କରୁଥିଲେ ବା ଅନୁସରଣ କରୁଥିଲେ ଗାଁ ଗାଁ ଯାଇକି, ଆପଣ ସେମିତି ଅନୁସରଣ କରନ୍ତୁ, ଗାଁକୁ ଯାଆନ୍ତୁ। ଏକ୍ସ ଏମପି ମହାଶୟ ସାଲଖାନ ମୁର୍ମୁ ସହିତ ଜଡ଼ିତ ହୋଇ ସାନ୍ତାଳୀ ସମାଜର ଡେଭଲପମେଣ୍ଟ ନାଁରେ, ଉନ୍ନତିକରଣ ନାଁରେ ସାନ୍ତାଳୀ ସମାଜ ମାଝି ପାରଗଣା ବ୍ୟବସ୍ଥାକୁ ଲୋପ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ମାଝି ପାରଗଣା ବ୍ୟବସ୍ଥାକୁ ଲୋପ କରିବାକୁ ଚେଷ୍ଟା କରିଛନ୍ତି। ଆପଣ ଟିକେ ବିଚାର କରି ଦେଖନ୍ତୁ, ଆଦିବାସୀ ସମାଜର ରୀତି ରିୱାଜ, ବିଧିବିଧାନ, ପୂଜା ପାର୍ବଣ ସିଷ୍ଟମ ଯଦି ନଥାନ୍ତା, ଆଦିବାସୀର ପରିଚୟ ଥାନ୍ତା କି? ଆଦିବାସୀ ଜାତି ବୋଲି ଏଇ ଭାରତରେ ଥାନ୍ତା କି? ଆଜି ମହାମହିମ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଆମ ଭାରତବର୍ଷର, ଯିଏକି ବର୍ତ୍ତମାନ ଅଛନ୍ତି, ସେ ଆଦିବାସୀ ହିସାବରେ ଯାଇଥାନ୍ତେ କି? ଗର୍ବିତ କରିଥାନ୍ତେ କି? ନା। ଏହା ଏମିତି ଲାଗୁଛି ଆପଣମାନେ ଏମିତି ଷଡ଼ଯନ୍ତ୍ର ଚଲେଇଛନ୍ତି ସାନ୍ତାଳୀ ସମାଜର ଉପରେ। ସେଥିପାଇଁ ଆମକୁ ବହୁତ ଦୁଃଖ ପ୍ରକାଶ କରୁଛୁ, ଦୁଃଖ ପ୍ରକାଶ ଲାଗୁଛି, ଦୁଃଖ ଲାଗୁଛି ଏବଂ ସମସ୍ତ ଆଦିବାସୀ ଆମ୍ଭେ କ୍ଷୋଭ ପ୍ରକାଶ କରୁଛୁ। ଆପଣମାନେ ଦୟାପୂର୍ବକ ଏହି ସାନ୍ତାଳୀ ସମାଜକୁ ଉନ୍ନତିକରଣ ନାମରେ ବିଲୁପ୍ତ କରିବା ପାଇଁ ଯେଉଁ ଆଗେଇ ଆସିଛନ୍ତି, ତାହା ସେହି କାମରେ ଆପଣ ନିବୃତ୍ତ ହୋଇ ରୁହନ୍ତୁ, ନଚେତ୍ ଆଗାମୀ ଦିନରେ ପରିସ୍ଥିତି କ'ଣ ହେବ, ତାହା ପ୍ରତି ଆପଣ ଦାୟୀ ରହିବେ। ଆମ୍ଭେ ଏଇ ଆସେକା ତରଫରୁ ବିଜେଡି ସରକାର ବା ବିଜେଡି ପାର୍ଟିର, ବିଜୁ ଜନତା ଦଳର ସୁପ୍ରିମୋ ମହାଶୟଙ୍କୁ ଆମେ ଏତିକି ନିବେଦନ କରୁଛୁ କି ଆପଣଙ୍କ ପାର୍ଟିର ଏପରି କେତେକ ନେତା ଆଦିବାସୀଙ୍କ ଉନ୍ନତିକରଣ ନାମରେ ଆଦିବାସୀଙ୍କ ରୀତିରିୱାଜ, ପରମ୍ପରା ଉପରେ ଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚଲାଇଛନ୍ତି। ସେଥିପ୍ରତି ଆପଣ ଲଗାମ ବା ବ୍ରେକ୍ ଲଗାନ୍ତୁ, ନଚେତ୍ ଆଦିବାସୀମାନଙ୍କର ଯେତିକି ବିଜୁ ଜନତା ଉପରେ ସ୍ନେହ, ମମତା ବା ଦରଦ ଅଛି ବା ପ୍ରେମ ମନୋଭାବ ଅଛି, ସେଥିପ୍ରତି ଅତି ଶୀଘ୍ର ଓହରି ଯିବାର ସମ୍ଭାବନା ଅଛି। ତେଣୁ ଆମେ ଏତିକି ନିବେଦନ କରୁ କି ଆଦିବାସୀ ମାନେ ଯେମିତି ଅଛନ୍ତି, ତାଙ୍କର ଶାସନ ବ୍ୟବସ୍ଥା ଉପରେ ଭଲ ଅଛନ୍ତି, ସମ୍ବିଧାନର ନୀତି 13(3) କ ପାଳନ କରୁଛନ୍ତି, 13(3) କ ଧାରା ପାଳନ କରୁଛନ୍ତି, ଫିଫ୍ଥ ସିଡ୍ୟୁଲରେ ଯେତିକି ବି ରୁଲ୍ ଅଛି ସେମାନେ ପାଳନ କରୁଛନ୍ତି, ସମ୍ବିଧାନ ନିୟମ ପାଳନ କରିକି ଅଛନ୍ତି। ଯଦି ସମ୍ବିଧାନର ବାହାରକୁ ଯାଉଛୁ ବା ଯାଉଛନ୍ତି ଆଦିବାସୀ ମାନେ, ସେଥିପାଇଁ ପ୍ରଶାସନ ଅଛି। କଳି ଝଗଡ଼ା ଗଣ୍ଡଗୋଳ ହେଲେ ସେମାନେ ଅଛନ୍ତି, ପୋଲିସ ଥାନା ଅଛି, ସେମାନେ ସମାଧାନ କରିବେ। ତେଣୁ ଆସିକା ତରଫରୁ ଏତିକି ନିବେଦନ କରୁଛୁ କି ଏହି ମନ୍ଦ କାମରୁ ନିବୃତ୍ତ ରହନ୍ତୁ, ନଚେତ୍ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପ୍ରତି ପ୍ରତି ଆପଣମାନେ ହିଁ ଦାୟୀ ରହିବେ। ସାଲଖାନ ମୁର୍ମୁ ହେଉଛନ୍ତି 60ଟି ଗ୍ରାମରୁ ବହିଷ୍କୃତ ହୋଇଥିବା ଜଣେ ସାନ୍ତାଳୀ ସମାଜର ବ୍ୟକ୍ତି। ତାକୁ ଏଥିପାଇଁ ବହିଷ୍କୃତ କରାଯାଇଛି, ଏପରି ସାନ୍ତାଳୀ ସମାଜର ରୀତିରିବାଜକୁ ଧ୍ୱଂସ କରିବା କାମ କରୁଥିବା ହେତୁ। କିନ୍ତୁ ଆଦିବାସୀମାନେ ସଚ୍ଚୋଟ ଅଛନ୍ତି, ଜାଣିପାରିଛନ୍ତି ଆପଣଙ୍କର କାମ। ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରେସ୍ ବିବୃତ୍ତିରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସମସ୍ତେ ଜାଣିସାରିଲେଣି। ଆମର ଓଡ଼ିଶାରେ ଯେତିକି ବି ବ୍ରାଞ୍ଚ ଅଛି, ସମସ୍ତଙ୍କୁ ଆମେ ଅବଗତ କରିସାରିଲୁଣି। ସେଥିପାଇଁ ଆପଣଙ୍କୁ ନିବେଦନ କରୁଛୁ, ଆଦିବାସୀମାନଙ୍କର ରୀତିରିବାଜ ଉପରେ ଆଖି ପକାନ୍ତୁ ନାହିଁ କି ଆଙ୍ଗୁଳି ଉଠାନ୍ତୁ ନାହିଁ। କାରଣ ଆଦିବାସୀମାନଙ୍କର ସୁବିଧା ଅସୁବିଧା ଆଦିବାସୀ ହିଁ ଜାଣିଛନ୍ତି, ଆପଣମାନେ ଅଣ ଆଦିବାସୀ ଜାଣିନାହାନ୍ତି। ଏବଂ ଯେବେ ଆଦିବାସୀମାନଙ୍କର ଅସୁବିଧା ହେବ, ତାଙ୍କର ଦୁଃଖ କଷ୍ଟ ଆପଣମାନଙ୍କୁ ଯେଉଁ ପଦାଧିକାରୀ ହିସାବରେ ମତଦାନ ଜିତେଇଛୁ, ଆମେ ଅଟୋମେଟିକ୍ ଆପଣଙ୍କୁ ଜଣାଇବା। ସେଥିରେ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ଏନି ପ୍ରୋବ୍ଲେମ୍ ଆପଣମାନଙ୍କୁ ହିଁ ଜଣାଇବା। କିନ୍ତୁ ବର୍ତ୍ତମାନ ଯେଉଁ ସାଲଖାନ ମୁର୍ମୁ ସହିତ ଯେଉଁ ପାଦ ମିଳାଇ ଆଦିବାସୀମାନଙ୍କର ଡେଭଲପମେଣ୍ଟ ନାଁରେ ଆଦିବାସୀମାନଙ୍କ ରୀତିରିବାଜ ବିଲୋପ କରିବାକୁ ଚାହୁଁଛନ୍ତି, ସେଥିପ୍ରତି ଆପଣ ନିବୃତ୍ତ ରୁହନ୍ତୁ। ଆସେକାର ଆମର ନିବେଦନ। ନମସ୍କାର।